ସମ୍ପର୍କ ଭାଙ୍ଗିଲେ ଭଲ ପାଇବା କମିବନି, ସମ୍ପର୍କ ଭାଙ୍ଗିଲେ ଭଲ ପାଇବା କମିବନି, ଏ ହୃଦୟରେ ତ ସେ ବି ରହେ ଯେ ଦୁନିଆକୁ ଛାଡି ଦେଇଛନ୍ତି। ମଣିଷ ଏମିତି ବନ କି ଦୁନିଆ ଦେଖି ରହିବ, ମଣିଷ ଏମିତି ବନ କି ଦୁନିଆ ଦେଖି ରହିବ, ସଫଳ ଏମିତି ହାସଲ କର ଲୋକ ଦେଖି ତୁମକୁ ଜଳୁଥିବ। ଜୀବନର ସବୁ ସୁଖ ସେତେବେଳେ ମିଳିବ, ଜୀବନର ସବୁ ସୁଖ ସେତେବେଳେ ମିଳିବ ଯେତେବେଳେ ତୁମ ବାପାର ନାମ ତୁମ ନାଁରୁ ଜଣା ପଡ଼ିବ। ହସିବା ତ ଗୋଟେ ବାହାନା ଥିଲା ତୁମକୁ ପୁରୁଣା କଥା ମନେ ପକେଇବାର ଥିଲା, ହସିବା ତ ଗୋଟେ ବାହାନା ଥିଲା ତୁମକୁ ପୁରୁଣା କଥା ମନେ ପକେଇବାର ଥିଲା। ତୁମେ ମନେ ପକାଉ କି ନାହିଁ ଦୁଃଖ ନାହିଁ, ହେଲେ ତୁମ କଥା ମନେ ପଡୁଛି, ଏତିକି କହିବାର ଥିଲା। ବଦଳିବା ପାଇଁ ହେଲେ ଜୀବନରେ ଆଘାତ ହେବା ନିହାତି ଦରକାର, ବଦଳିବା ପାଇଁ ହେଲେ ଜୀବନରେ ଆଘାତ ହେବା ନିହାତି ଦରକାର। ଏତେ ଖରାପ ଠିକ ନୁହେଁ, ଛାଇ ଟିକେ ଦରକାର। ଜୀବନଟା ସବୁବେଳେ ଠିକଠାକ୍ ଚାଲେ ନାହିଁ, ଜୀବନଟା ସବୁବେଳେ ଠିକଠାକ୍ ଚାଲେ ନାହିଁ, ଖସିକି ଉଠିବା ବି ନିହାତି ଦରକାର। ବଦଳି ଯାଇଛି ରାସ୍ତା ହେଲେ ମୁଁ ବାଟ ବଣା ହୋଇନାହିଁ, ବଦଳି ଯାଇଛି ରାସ୍ତା ହେଲେ ମୁଁ ବାଟ ବଣା ହେଇନାହିଁ। ଯନ୍ତ୍ରଣା ଥିଲା ଏ ହୃଦୟରେ ତଥାପି ମୁଁ କାନ୍ଦି ନାହିଁ, ଏ ହୃଦୟର କଷ୍ଟକୁ ବୁଝିବା ପାଇଁ କେହି ନାହିଁ, ଏ ହୃଦୟର କଷ୍ଟକୁ ବୁଝିବା ପାଇଁ କେହି ନାହିଁ, କିଏ ଜଣେ ଥିଲା ଅଧା ଦିନ ପାଇଁ। ହୃଦୟ ମୋର ଭାଙ୍ଗି ଦେଲା ସେ ମତେ ଭୁଲି ଯାଇଛି ସେ, ହୃଦୟ ମୋର ଭାଙ୍ଗି ଦେଲା ସେ ମତେ ଭୁଲି ଯାଇଛି ସେ, ପ୍ରେମରେ ମତେ ଏମିତି ଦେଲା ଶିଖେଇ ଜୀବନ ସାରା ଲୁହର ସାଥୀ ବନେଇ ଦେଲା ସେ। କେଜାଣି କେମିତି ପ୍ରେମ କରି ଅଧା ବାଟରେ ଛାଡି ଦିଅନ୍ତି ଏ ଲୋକ, କେଜାଣି କେମିତି ପ୍ରେମ କରି ଅଧା ବାଟରେ ଛାଡି ଦିଅନ୍ତି ଏ ଲୋକ, ଛୋଟ ଛୋଟ କଥାରେ ବି ହୃଦୟ ଭାଙ୍ଗି ଦିଅନ୍ତି ଏ ଲୋକ। କଥା ଦେଇଥାନ୍ତି ଜୀବନ ସାରା ବାଟ ଚାଲିବାର, କଥା ଦେଇଥାନ୍ତି ଜୀବନ ସାରା ବାଟ ଚାଲିବାର, ପୁଣି ଜଖମ ଦେଇ ହୃଦୟରେ କେମିତି ହସି ଦିଅନ୍ତି ଏ ଲୋକ।